ତାଡ଼ାସନ। ତାଡ଼ ମାନେ ତାଳ ଗଛ। ଏହି ଆସନ କରିବା ଦ୍ୱାରା ଆପଣଙ୍କ ଶରୀର ତାଳ ଗଛ ଭଳି ଡେଙ୍ଗା, ଲମ୍ବା ଏବଂ ଶକ୍ତ ହୋଇଥାଏ। ଏହି ଆସନ କରିବା ପାଇଁ ସିଧା ହେଇ ଛିଡ଼ା ହୁଅନ୍ତୁ ଏବଂ ଦୁଇ ଗୋଡ଼ ମଧ୍ୟରେ 2 ଇଞ୍ଚର ବ୍ୟବଧାନ ରଖନ୍ତୁ। ବର୍ତ୍ତମାନ ହାତକୁ କାନ୍ଧ ପତନରେ ଉଠାନ୍ତୁ। ପରସ୍ପର ଆଡ଼କୁ ମୁହଁ କରି ପାପୁଲିକୁ ରଖନ୍ତୁ ଆଉ ଛନ୍ଦି ଦିଅନ୍ତୁ। ବର୍ତ୍ତମାନ ପାପୁଲିକୁ ଅପର ପାର୍ଶ୍ୱକୁ ବୁଲେଇ ଦିଅନ୍ତୁ। ଏବେ ପ୍ରଶ୍ୱାସ ଗ୍ରହଣ କରି ଧୀରେ ଧୀରେ ହାତକୁ ସେଇ ଅବସ୍ଥାରେ ମୁଣ୍ଡ ଉପରକୁ ଉଠାନ୍ତୁ, ତା ସହିତ କାନ୍ଧକୁ ବି ଉଠାନ୍ତୁ। ଏହି ସ୍ଥିତିରେ ଶରୀରକୁ ସ୍ଥିର ରଖନ୍ତୁ। ବର୍ତ୍ତମାନ ଗୋଇଠିକୁ ଉପରକୁ ଉଠାଇ ପାଦ ଆଙ୍ଗୁଠିରେ ଛିଡ଼ା ହେଇଯାଆନ୍ତୁ। ସନ୍ତୁଳନ ନ ହରାଇ ବା ପାଦକୁ ଏପଟ ସେପଟ ନ କରି ଏହି ଅବସ୍ଥାରେ 10ରୁ 15 ସେକେଣ୍ଡ ରୁହନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ନିଅନ୍ତୁ। ଏହି ଅବସ୍ଥାରେ ସ୍ଥିର ରୁହନ୍ତୁ। ଆରମ୍ଭ ସମୟରେ ହୁଏତ ସନ୍ତୁଳନ ରକ୍ଷା କରିବା କଷ୍ଟ ହୋଇପାରେ, କିନ୍ତୁ ଆପଣ ଆଖିକୁ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ କଲେ ସନ୍ତୁଳନ ରକ୍ଷା ହୋଇପାରିବ। ନିୟମିତ ଭାବେ ଏହି ଆସନ ଅଭ୍ୟାସ କଲେ ସନ୍ତୁଳନ ବଢ଼ିପାରିବ। ଏହି ଆସନ ଆପଣଙ୍କ ମେରୁଦଣ୍ଡ ଶିର ଉପରୁ ଚାପ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ଶରୀରର ଭଙ୍ଗୀକୁ ଠିକ୍ କରିବା ସହିତ ଜଙ୍ଘ, ଆଣ୍ଠୁ ଏବଂ ଗୋଇଠିକୁ ମଜବୁତ କରିଥାଏ। ଯଦି ଆପଣଙ୍କର ହୃଦରୋଗ, ମୁଣ୍ଡ ବୁଲାଇବା କିମ୍ବା ଶିର ଫୁଲିବା ଭଳି ରୋଗ ଅଛି, ତେବେ ଏ ଆସନ କରନ୍ତୁ ନାହିଁ। ଏହି ଆସନରେ 10ରୁ 15 ସେକେଣ୍ଡ ରହିବା ପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ ଆଉ ଗୋଇଠିକୁ ତଳେ ଲଗେଇ ଦିଅନ୍ତୁ। ଏବେ ଆସ୍ତେ ଆସ୍ତେ ହାତକୁ ତଳକୁ ଆଣନ୍ତୁ। ଜଙ୍ଘର 2 କଡ଼ରେ ରଖି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ନିୟମିତ ଏହି ଆସନ ଅଭ୍ୟାସ କଲେ ଶରୀର ଏବଂ ମନ ସୁସ୍ଥ ରହିଥାଏ।